ଆଜ୍ଞା, ଆଶ୍ଚର୍ଯ୍ୟ କଥା, ପ୍ରମିଳା ମଲ୍ଲିକ ଭଳି ଜଣେ ମହିଳା ବିଧାୟକ ବା ମହିଳା ମନ୍ତ୍ରୀ ଜଣେ ଏଭଳି ଭାବରେ କହିବା ଗୋଟେ ଅତି ନିନ୍ଦନୀୟ। ଏବଂ ମୁଁ ଏଥିରେ ମୁଁ ଦେଖୁଛି ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଇଛି ଏବଂ SIT ମୁଖ୍ୟ, ମୁଁ ଏଥି ଆରମ୍ଭରୁ ଭାରତୀୟ ଜନତା ପାର୍ଟି କହି ଆସିଛି ଯେ ଏହା ଏକ କୋପଳ କଳ୍ପିତ ଗପ, ଯେଉଁଟାକି ଜାମୁକୁଳି ଗପକୁ ସତ୍ୟ କରିବା ପାଇଁ SIT ମୁଖ୍ୟ ଅରୁଣ ବାତ୍ରା ଯେଉଁଭଳି ଭାବରେ ଚେଷ୍ଟା କରି ଚାଲିଛନ୍ତି ଏବଂ କଳେ ବଳେ କୌଶଳେ ଗୋଟେ ନାବାଳିକକୁ ଅଭିଯୁକ୍ତ ଭାବରେ ପରିଗଣିତ କରିକି ତାଠାରୁ ଯେପରି ଭାବରେ ଚାପ ପକାଇ ତା ଉପରେ ତାକୁ ସ୍ପିକରାକ୍ତି କରୁଛନ୍ତି, ତାହା ଅତି ନିନ୍ଦନୀୟ। ଏବଂ ଯଦି ଭବିଷ୍ୟତରେ ପ୍ରକୃତରେ CBI ତଦନ୍ତ କରାଯାଏ, ତାହେଲେ ଏଥିରେ ଅରୁଣ ବାତ୍ରାଠୁ ଆରମ୍ଭ କରିକିରି ମନ୍ତ୍ରୀ ଅରୁଣ ସାହୁ ଏବଂ ଆମର ଯେଉଁ SP ଅଛନ୍ତି ପ୍ରତ୍ୟୁଷ ଦିବାକର, ସମସ୍ତେ ଏଥିରେ ତଦନ୍ତ ପରିସରଭୁକ୍ତ ହେବେ ଏବଂ କ୍ଷୀରକୁ କ୍ଷୀର ଏବଂ ପାଣିକି ପାଣି ସେଥିରେ ଧରା ପଡ଼ିଯିବ। କାହିଁକି ସରକାର ଡରୁଛନ୍ତି ଯେ ଆକୁ CBI ତଦନ୍ତ କରିବାକୁ କାହିଁକି ଡରୁଛନ୍ତି? ଏବଂ SIT ମୁଖ୍ୟ ଯେଉଁଭଳି ଭାବରେ ଏଇ ଯେଉଁ ଭିଡ଼ିଓକୁ ମାନେ ଲୋକଲୋଚନକୁ ଆଣିଛନ୍ତି ବା ଭାଇରାଲ ହେଇଛି, ଏହା କେତେ ମାନେ କେତେ ଅପରାଧିକ ଜିନିଷ ଏଇ ଗୋଟେ କୋର୍ଟରେ ଯେଉଁ ଯେଉଁ ଜିନିଷ ଯେଉଁ ସ୍ୱୀକାରୋକ୍ତି ଅଭିଯୁକ୍ତ କରିଛି ପୋଲିସ ପାଖରେ, ତାହା କୋର୍ଟରେ ପ୍ରମାଣିତ ହେବା ପୂର୍ବରୁ ଲୋକଲୋଚନକୁ ଏହା ଭାଇରାଲ ହେଉଛି। କ'ଣ କ'ଣ ଲୋକଙ୍କୁ କହିବାକୁ ଚାହୁଁଛନ୍ତି ସରକାର? ଏବଂ ସରକାରଙ୍କର ଏଇଭଳି ଭାବରେ ଯେଉଁ SIT ସେ ଗଠନ କରିଛନ୍ତି ବା SIT ଯେଉଁଭଳି ଭାବରେ ଏଇ ଏଇ ଏଇଟାକୁ ତଦନ୍ତ କରୁଛି ପରୀର ଘଟଣାକୁ, ତାହା ଅତି ନିନ୍ଦନୀୟ ଜିନିଷ। ଏବଂ ମୁଁ ଏଥିରେ ପଚାରୁଛି, ପ୍ରଶ୍ନ ପଚାରୁଛି, ମୋ ସରକାର ଏଥିରେ କୁଆଡ଼େ ଯାଇଛନ୍ତି? ଗୋଟେ ପରୀ ଭଳି ଗୋଟେ 5 ବର୍ଷର ଛୁଆ ଏବଂ ତାର ମା ବାପା ଯେଉଁଭଳି ଭାବରେ ମାନେ ଚିତ୍କାର କରୁଛନ୍ତି, ଯେଉଁମାନେ ଆର ପ୍ରକୃତ ଅଭିଯୁକ୍ତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ମାନେ ବଦଳରେ ନାବାଳିକକୁ ଜବରଦସ୍ତି ତାକୁ ତୁ ସ୍ୱୀକାରୋକ୍ତି କରେ ଯେ ତୁ ହଉଛୁ ଏଥିରେ ଅଭିଯୁକ୍ତ, ତୁ କିଭଳି ଭାବରେ ମାରିଛୁ। ଏବଂ ଅରୁଣ ବାତ୍ରାଜୀ ଯେଉଁଭଳି ଭାବରେ ତାଙ୍କର ପ୍ରେସମିଟ୍ କରିଥିଲେ, ସେଥିରେ ଯେଉଁ ଅଭିଯୁକ୍ତ ଆପଣଙ୍କର ଆମେ ଭିଜୁଆଲରେ ଦେଖିବାକୁ ପାଉଥିଲୁ ଯେ ଅଭିଯୁକ୍ତ ଯେଉଁଭଳି ଭାବରେ ତାର ସ୍ୱୀକାରୋକ୍ତି କରୁଛି, ତାର କୌଣସି ତାଳମେଳ ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ମିଛ କଥା, ମିଛ ଗପ ଗୁଡ଼ିକ ଲୋକଙ୍କ ନିକଟରେ ରଖୁଛନ୍ତି ଏବଂ ଭୁଲି ଯାଉଛନ୍ତି। ମିଛ ଗପ କହିବା ଦ୍ୱାରା ଗୋଟେ ଛୁଆ ଭୁଲି ଯାଇପାରେ, କିନ୍ତୁ ଲୋକମାନେ ଭୁଲିବେ ନାହିଁ। 4.5 କୋଟି ଓଡ଼ିଆ ଆଜି ଚାହିଁ ବସିଛନ୍ତି ପରୀକୁ ନ୍ୟାୟ ମିଳୁ। 4.5 କୋଟି ଓଡ଼ିଆ ରାଜ୍ୟବାସୀ ଚାହୁଁଛନ୍ତି ଯେ ପରୀକୁ ନ୍ୟାୟ ମିଳୁ, ଜଷ୍ଟିସ୍ ଫର୍ ପରୀ।